କାଲି ଆମେ ନିଶ୍ଚୟ ଆସିବୁ, ଆଜି ରାତିରେ ଏଇଠି ରୁହନ୍ତୁ ସେ, ତାପରେ କାଲି ଆମେ ଆଉ ଥରେ ଆସିକି ଏଇଠି ମାନେ ରହିବୁ। ସେ ଯଦି କବାଟ ଖୋଲିଲେ ଆମେ ଖୁସି, ନଚେତ ଆମେ ତାଲା ଦୁଇଟା ଭାଙ୍ଗିକି ତାଙ୍କୁ ଘରେ ନେଇକି ପ୍ରବେଶ କରିବୁ। ତାପରେ ଯାହା ନିଷ୍ପତ୍ତି କୋର୍ଟର ସେ ନିଷ୍ପତ୍ତି ସିଏ କହିବେ। ଶୁଣୁଛନ୍ତି ସ୍ମୃତି ଲଗ୍ନା, ଯେ ମହିଳାମାନଙ୍କର ଯେମିତିକି ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି, ଯେ ଯେଉଁଭଳି ଭାବରେ ମିଶ୍ରିତ ପ୍ରତିକ୍ରିୟା ଆମେ କହିପାରିବା, ଯେ କେଉଁ ମହିଳା କହୁଛନ୍ତି ଆଜି ଗୋଟିଏ ଗେଟ୍ ଖୋଲାଗଲା, କାଲି କି ଆଉ ଗୋଟିଏ ଗେଟ୍ ଖୋଲାଯିବ। କିନ୍ତୁ ଆମ ପାଖରେ ଏଇ ଏଇ ସ୍ପଷ୍ଟ ମତ ରହୁଛି ଯେ ଯେମିତି ବି ହଉ ଆଜି ଡିମ୍ପଲ ଘର ଭିତରକୁ ପ୍ରବେଶ କରିବେ, ଏବଂ ରାତି ସୁଦ୍ଧା ଯେଉଁଭଳି ଭାବରେ ମୁଁ ସହଯୋଗୀ କହିବି, ସେ ଭିଜୁଆଲ ଦେଖାଇବେ, ବିଭିନ୍ନ ଦିଗରୁ ଭିଜୁଆଲ ଦେଖାଇବେ, ଯେ ଯେଉଁଭଳି ଭାବରେ ଡିମ୍ପଲ ଘର ଭିତରକୁ ପ୍ରବେଶ କରୁଛନ୍ତି ବର୍ତ୍ତମାନ ସମୟରେ, ଯେ ଲୋକଙ୍କ ଭିତରେ ଯେଉଁ ଗହଳି ଚହଳି ସୃଷ୍ଟି ହେଉଥିଲା, ପ୍ରତ୍ୟେକଟି ଦିନ ଗହଳି ଚହଳି ସମସ୍ୟା ସୃଷ୍ଟି ହେଉଥିଲା, ସେଇ କ୍ଷେତ୍ରକୁ ଯଦି ଦେଖିବା ବର୍ତ୍ତମାନ ସମୟରେ ଡିମ୍ପଲ ଘର ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି।